ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିକି ନେଇକି ଆସିଛି। ତାର ନାମ ହେଉଛି ଛେନା ଭୁର୍ଜି। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିବା। ପ୍ରଥମେ ଆମେ ଛେନା ନେଇ ନେବା। ତାପରେ ଆମେ କାଟି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଓ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଛେନାକୁ ଭଲ ଭାବରେ ଆମେ ମେସ୍ କରିନେବା। ଏହିପରି ଭାବରେ ଆମେ ଛେନାକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ତାପରେ ଆମେ କରେଇ ବସେଇ ନେବା। କରେଇ ଗରମ ହେବା ପରେ ସେଥିରେ ଆମେ ତେଲକୁ ଢାଳି ନେବା। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ 1 ଚାମଚ ଜିରାକୁ ପକାଇ ନେବା। ତାପରେ ଆମେ ଛୋଟ ଛୋଟ କାଟି ରଖିଥିବା ରସୁଣକୁ ପକାଇ ନେବା। ତାପରେ ଆମେ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜ କଟାକୁ ଆମେ ପକାଇ ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। 1 ମିନିଟ୍ ଏହିପରି ଭାବରେ ଭାଜି ନେବା ପରେ ଏଥିରେ ଆମେ ଛୋଟ ଛୋଟ କାଟି ରଖିଥିବା ପୂର୍ବରୁ ଟମାଟୋ କଟାକୁ ପକାଇ ନେବା। ଟମାଟୋକୁ ଭଲ ଭାବରେ ଆମେ ଗୋଳେଇ ନେବା। ଟମାଟୋଟି ମେଲ୍ଟ ହେଇ ଆସିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଆମେ ଏଥିରେ ପନିର ମସଲାକୁ ଆମେ ପକାଇ ନେବା। ପନିର ମସଲା 1 ଚାମଚ ମୁଁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ କସ୍ତୁରୀ ମେଥିକୁ ପକାଇ ନେବା। କସ୍ତୁରୀ ମେଥି 1 ବଡ଼ ଚାମଚ ମୁଁ ପକାଇ ନେଇଛି। କସ୍ତୁରୀ ମେଥିକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଟମାଟୋ କେଚପ୍କୁ ଆଡ଼୍ କରିନେବା। ଟମାଟୋ କେଚପ୍ ଆଡ଼୍ କରିବା ଦ୍ୱାରା ଛେନା ଭୁର୍ଜିରେ ଆମକୁ ହାଲକା ମିଠାସ୍ପଣ ଟିକେ ଲାଗିବ, ସେଥିପାଇଁ ଆମେ ଅଳ୍ପ ଟମାଟୋ କେଚପ୍ ଆଡ଼୍ କରିନେଉଛେ। ତାପରେ ଆମେ ୟାକୁ ପୁଣି ଭଲ ଭାବରେ କଷି ନେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ପୁଣି କଷି ନେବା। ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଛେନାକୁ ବର୍ତ୍ତମାନ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଛେନାକୁ ମସଲା ସହିତ ମିକ୍ସ କରିନେବା। ଏହିପରି ଭାବରେ ଭଲ ଭାବରେ ଆମେ ଛେନାକୁ ଭଲ ଭାବରେ କଷି ନେବା। ଶେଷରେ ଆମେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଅତି ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଛେନା ଭୁର୍ଜି। ଆପଣମାନେ ଘରେ ଏବେ ଅତି ସହଜ ଉପାୟରେ ବନେଇ ପାରିବେ। ଆପଣମାନଙ୍କୁ ଯଦି ମୋର ଛେନା ଭୁର୍ଜିର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ବର୍ତ୍ତମାନ ଆମେ ଛେନା ଭୁର୍ଜିକୁ ପ୍ଲେଟିଂ କରିନେବା। ଛେନା ଭୁର୍ଜି ସହିତ ଆପଣମାନେ ରୁଟି, ପରଠା, ନାନ୍, କୁଲଚା ଆପଣମାନେ ଛେନା ଭୁର୍ଜିକୁ ଲଗେଇ ଆପଣମାନେ ଖାଇପାରିବେ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋର ଛେନା ଭୁର୍ଜିର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।